ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଚାଲନ୍ତୁ ଆମେ ବନେଇବା ବିନା ମସଲାରେ ଏତେ ଟେଷ୍ଟି ଚିକେନ୍ ତରକାରୀ। ସ୍ପେଶିଆଲି ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ସେମାନେ କିପରି ବିନା ମସଲାରେ ଚିକେନ୍ ତରକାରୀ ବନେଇ ପାରିବେ, ସେଇଟା ଆଜି ଚାଲନ୍ତୁ ଆମେ ଶିଖିବା। ଚାଲନ୍ତୁ ତାହେଲେ ଆମେ ଏବେ ଦେଖିନେବା ଏହି ଚିକେନଟିକୁ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଏବଂ ଏହାର ପ୍ରୋସେସ୍। ଚାଲନ୍ତୁ ଆମେ ଏବେ ଜାଣିବା କଞ୍ଚା ଲଙ୍କା ଟମାଟୋ ଚିକେନ ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ମୁଁ ପ୍ରଥମେ 400 ଗ୍ରାମ ଚିକେନକୁ ଭଲ ଭାବେ ଧୋଇ ରଖିଛି। ଗୋଟେ ଟମାଟୋକୁ କାଟି ରଖିଛି। କିଛି ଧନିଆ ପତ୍ର କାଟି ରଖିଛି। ଗୋଟେ ଟିସ୍ପୁନ୍ କାଶ୍ମୀର ଚିଲି ପାଉଡର ରଖିଛି। ହାଫ୍ ଲେମ୍ବୁକୁ କାଟି ରଖିଛି। ଦୁଇଟି କଞ୍ଚା ଲଙ୍କା ନେଇଛି। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ନେଇଛି କି ଅଳ୍ପ କସ୍ତୁରୀ ମେଥି ନେଇଛି ଏବଂ ଚିକେନ ମସଲା ଓ ଧନିଆ ପାଉଡରକୁ ବହୁତ ଅଳ୍ପ ପରିମାଣରେ ନେଇଛି। କିଛି ସୋରିଷ ତେଲକୁ ଆପଣ ନିଜ ଆବଶ୍ୟକତା ଅନୁସାରେ, ଚିକେନ ପରିମାଣ ଅନୁସାରେ ନେଇଛି। ଚାଲନ୍ତୁ ଏବେ ଆମେ ଚିକେନଟିକୁ ମ୍ୟାରିନେଟ୍ କରିଦେବା। ସେଥିପାଇଁ ପ୍ରଥମେ ଆମେ ଚିକେନରେ ନେଇଥିବା ଲେମ୍ବୁଟିକୁ ଚିପୁଡ଼ି ଦେବା, ଯାହାଫଳରେ କି ଚିକେନର ଆଇଁଷିଆ ଗନ୍ଧଟି ପଳେଇବ। ଏବେ ଚିକେନରେ ଆମେ କଞ୍ଚା ଲଙ୍କା ଦୁଇଟିକୁ ଆଡ଼୍ କରିଦେବା। ଆପଣ ଗୋଟା ଆଡ଼୍ କରିଦେବେ। କିଛି ହଳଦୀ ଗୁଣ୍ଡକୁ ଆଡ଼୍ କରିଦେବା। କାଶ୍ମୀରୀ ଚିଲି ପାଉଡରକୁ ଆଡ଼୍ କରିଦେବା। ନେଇଥିବା ଟମାଟୋକୁ ଆଡ଼୍ କରିଦେବା ଏବଂ ଚିକେନ ମସଲା ଓ ଧନିଆ ପାଉଡରକୁ ଆଡ଼୍ କରିଦେବା। ଅଳ୍ପ କସ୍ତୁରୀ ମେଥିକୁ ସେଥିରେ ଆଡ଼୍ କରିଦେବା ଏବଂ ଅଳ୍ପ ଧନିଆ ପତ୍ରକୁ ବି ଆଡ଼୍ କରିଦେବା ଏବଂ ନେଇଥିବା ସୋରିଷ ତେଲରୁ 2 ଟେବଲ୍ ସ୍ପୁନ୍ କିମ୍ବା ଆପଣ ନିଜ ପରିମାଣ ଅନୁସାରେ ଆଡ଼୍ କରିପାରିବେ। ଏବେ ଆମେ ଚିକେନଟିକୁ ଭଲ ଭାବେ ଗୋଳେଇ ଦେବା। ଚିକେନଟିକୁ ଭଲ ଭାବେ ମ୍ୟାରିନେଟ୍ କରିସାରିଲେଣି। ଏବେ ଆମେ ପ୍ରେସରରେ ବହୁତ ଅଳ୍ପ 1ରୁ 2 ଟେବଲ୍ ସ୍ପୁନ୍ ପାଣି ଆଡ଼୍ କରିବା। ଏବେ ମ୍ୟାରିନେଟ୍ କରିଥିବା ଚିକେନଟିକୁ ପ୍ରେସରରେ ଭର୍ତ୍ତି କରିବା। ଏବେ ଆମେ ସେଥିରେ ଆବଶ୍ୟକତା ଅନୁସାରେ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିଦେଇକି ସେଇଟାକୁ ଭଲସେ ଟିକେ ଗୋଳେଇ ଦେବା। ଯେଉଁମାନେ ଆଳୁ ଖାଇବାକୁ ପସନ୍ଦ କରନ୍ତି, ସେମାନେ ନିଜ ପରିମାଣ ଅନୁସାରେ ଆଳୁ ପକାଇ ପାରିବେ। ମୁଁ ଏଠି ଦୁଇଟା ଛୋଟ ଛୋଟ ଆଳୁକୁ କାଟିକି ଆଡ଼୍ କରିଛି। ଏବେ ଆମେ ପ୍ରେସରଟିକୁ ବନ୍ଦ କରିଦେବା ଏବଂ ଏହାକୁ ଗ୍ୟାସରେ ବସେଇଦେବା। ଚାଲନ୍ତୁ ଏବେ ଆମେ ଗ୍ୟାସରେ ବସେଇଦେବା ଏବଂ ଦୁଇଟା ହୁଇସିଲ୍ ହେବା ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ବସେଇ ରଖିବା। ଆମର ଦୁଇଟା ସିଟି ହେଇଗଲାଣି। ଚାଲନ୍ତୁ ଏବେ ଆମେ ଗ୍ୟାସର ଫ୍ଲେମ୍ଟିକୁ ଅଫ୍ କରିଦେବା। ଦେଖିବା ଆମ ଚିକେନଟି କିପରି ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଆମ ଚିକେନଟି ଭଲ ଭାବରେ ହେଇଯାଇଛି। ଚିକେନରେ ଆମେ ଏବେ ଅଳ୍ପ ଟିକେ ଗରମ ମସଲା, ଯେଉଁ ଅଧା କସ୍ତୁରୀ ମେଥି ଏବଂ ଧନିଆ ପତ୍ର ଥିଲା, ସେଇଟାକୁ ଆଡ଼୍ କରିଦେବା। ପଖାଳ ଭାତରେ ଏହି ଚିକେନଟିକୁ ଖାଇଲେ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ବିନା ମସଲାରେ ଆମେ କିପରି ଟେଷ୍ଟି ଚିକେନ ବନେଇଦେଲେ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.